ଚିକୁ କେବେ ସତହଦିକା ପାରାଲିସିସ୍ କରିଥିବ। ଚିକିର ଅବସ୍ଥା ବହୁତ ସାଂଘାତିକ କରିଦେବ। କିଡ଼ନାପ୍ ପରେ ଚିକି ସହ ଆଜି ଯାହା ସବୁ କରିବ, ଆଉ ସିଆ ଏତେ ତଳକୁ ଖସିଯିବ। ସିଆକୁ ବଞ୍ଚିବା ପାଇଁ ଚିକି ନିଜ ଜୀବନକୁ ବାଜି ଲଗାଇ ଦେଇଥିଲା। ଆଉ ଆଜି ଦେଖ ସିଆ ଚିକି ସହ କ'ଣ ସବୁ କରୁଛି। ଯେତେବେଳେ ପୂଜା ମଣ୍ଡପରେ ବସିଛନ୍ତି ଏବଂ ପୂଜା ମଣ୍ଡପରେ ହଠାତ୍ ଚିକିକୁ କିଡ଼ନାପ୍ ହୋଇଛି ଆଉ କିଡ଼ନାପ୍ ହେବା ପରେ ଯାହା ସବୁ ଘଟିଛି, ସବୁ ଡିଟେଲ୍ସରେ ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଏହି ଭିଡ଼ିଓରୁ ଜାଣିବାକୁ ପାଇଯିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ପ୍ରକୃତରେ এই ଧାରାବାହିକ ଦେଖୁଛନ୍ତି, ତୋରି ପାଇଁ ତୋ ପାଇଁ ଧାରାବାହିକରେ ରାମ ଚିକିଙ୍କର ଯୋଡ଼ିକୁ ପସନ୍ଦ କରୁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟ କରି ଜଣାଇବେ ଯେ ଆପଣମାନଙ୍କୁ ଏହି ଧାରାବାହିକଟି କେତେ ମାତ୍ରାରେ ପସନ୍ଦ ଆସେ। ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆପଣମାନେ ରାମ ଆଉ ଚିକିଙ୍କ ପାଇଁ ଏକ ବହୁତ ବଡ଼ ଝଡ଼ ଝଞ୍ଜାର ଜୀବନ ଦେଖିବାକୁ ପାଇବେ। ଚିକିକୁ କିଡ଼ନାପ୍ କରାଯାଇଛି ଆଉ ଚିକି କିଡ଼ନାପ୍ ହେବା ପରେ ଚିକି ସହ ଯାହା ସବୁ କରାଯାଉଛି, ଆକ୍ଟିଂ କରିବା ପାଇଁ ଯେଉଁ ଏଣ୍ଟ୍ରି କରିଥିଲା ସିଆକୁ ଫେକ୍ ଚିକି, ସେଇ ଫେକ୍ ଚିକି ଜାଗାରେ ଇଏ ଅସଲି ଚିକିକୁ ଭର୍ତ୍ତି କରିବାକୁ ଯାଉଛି। ଆଉ ଅସଲି ଚିକିକୁ ଭର୍ତ୍ତି କରିବାକୁ ହେଲେ ତାହାର ଅବସ୍ଥା ମଧ୍ୟ ସେମିତି ପାରାଲାଇଜ୍ କରିବାକୁ ପଡ଼ିବ। ଆଉ ସେଥିପାଇଁ ତ ଅସଲି ଚିକିକୁ କିଡ଼ନାପ୍ କରାଯାଇଛି। ଆଉ ରାମ ଯେତେବେଳେ ଦେଖିବ ଯେ ଦୁର୍ଗା ତା ପାଖରେ ନାହିଁ, କିଡ଼ନାପ୍ ହୋଇସାରିଛି, ରାମ ଯେତେବେଳେ ପଚାରିବ ଯେ ସେ କୁଆଡ଼େ ଗଲା, ତାକୁ ଭୁଲାଇ ଦେବାକୁ ଚେଷ୍ଟା କରିବ। ଆଉ ଯେତେବେଳେ ରାମ ସବୁ ସତ ଜାଣିବ, ତାପରେ ଯାହା ସବୁ ହେବ ଧାରାବାହିକ ଦେଖିଲେ ନିଶ୍ଚିତ ଭାବରେ